ଚାଷ ଓ ଚାଷୀ ପ୍ରସଙ୍ଗକୁ ନେଇ ସରଗରମ ରାଜ୍ୟ ରାଜନୀତି। ମୁହାଁମୁହିଁ ହେଲେ ବିରୋଧୀ ଆଉ ଶାସକ ଦଳ। ରାଜ୍ୟରେ ମରୁଡ଼ି ସ୍ଥିତି ନେଇ ବିଧାନସଭାରେ ବିରୋଧୀଙ୍କ ରଣହୁଙ୍କାର। କାଉଣ୍ଟର ଆଟାକ୍ ପାଇଁ ବିଧାନସଭା ବାହାରେ ବିଜେଡି ଆପଣେଇଲା ସାରା ଅଭାବ ଷ୍ଟ୍ରାଟେଜି। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଥିବା ଏହିପରି କିଛି ଦୃଶ୍ୟ ହିଁ ବଖାଣୁଛି ମରୁଡ଼ିର ସଙ୍ଗୀନ ସ୍ଥିତି। କେଉଁଠି ବିଲ ଫାଟି ଆଁ କରିଛି ତ ଆଉ କେଉଁଠି ଚାଷୀଙ୍କ ତଳି ସବୁ ଜଳିପୋଡ଼ି ଗଲାଣି। ଏପରି ସ୍ଥିତିରେ ଅଭାବୀ ବର୍ଷାଠୁ ଚାଷୀଙ୍କ ପାଇଁ ଅଧିକ ବଳିଯାଇଛି ରାଜ୍ୟ ସରକାରଙ୍କ ଜଳସେଚନ ପ୍ରତାରଣାର ଦୁଃଖ। ଆଉ ଏହାକୁ ମୁଖ୍ୟ ପ୍ରସଙ୍ଗ କରି ବିଧାନସଭାର ମୌସୁମୀ ଅଧିବେଶନର ପ୍ରଥମ ଦିନରେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ପ୍ରଶ୍ନକାଳ ଆରମ୍ଭ ହେଉ ହେଉ କଂଗ୍ରେସ ବିଧାୟକଙ୍କ ହୋ ହାଲ୍ଲା ପାଟିତୁଣ୍ଡ, ଗୃହର ମଧ୍ୟଭାଗରେ ନାରାବାଜି। ଗୃହର ସବୁ କାର୍ଯ୍ୟ ବାତିଲ କରି ସ୍ୱତନ୍ତ୍ର ଭାବେ ମରୁଡ଼ି ଉପରେ ଆଲୋଚନା ହେଉ ବୋଲି ଦାବି କରିଥିଲା କଂଗ୍ରେସ। ବିରୋଧୀ ବିଜେପି ମରୁଡ଼ି ନେଇ ମୁଲତବୀ ପ୍ରସ୍ତାବ ଦେଇଥିଲା। ବାଚସ୍ପତି କଂଗ୍ରେସ ଦାବିକୁ ଅଗ୍ରାହ୍ୟ କରିବାରୁ ନାରାବାଜି କରିଥିଲେ। ଗୃହ ମୁଲତବୀ ପରେ ମରୁଡ଼ି ନେଇ ସରଗରମ ହୋଇଥିଲା ଆଲୋଚନା। ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ କରିଥିଲେ ବିରୋଧୀ। ମରୁଡ଼ି ସ୍ଥିତି ନେଇ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝି, କହିଛନ୍ତି ମନ୍ତ୍ରୀଙ୍କ ଉତ୍ତର ଚିରାଚରିତ ଓ ଦୁର୍ଭାଗ୍ୟଜନକ। ବିରୋଧୀ ଦଳର ଯେଉଁ କ୍ଷମତା ଅଛି, ଅଧିକାର ଅଛି, ସେହି ବଳରେ ବିରୋଧୀ ଦଳ ଆଜି ଚାଷୀ ମରୁଡ଼ି, ଚାଷୀର ସମସ୍ୟା ମରୁଡ଼ି ଉପରେ ଆଲୋଚନା କରିବା ଆମେ ଅଲରେଡ଼ି ଆମେ ମୁଲତବୀ ପ୍ରସ୍ତାବ ଆଣିଛୁ, ସେଥିରେ ଆଲୋଚନା ହେବା କଥା। ସେଥିରେ ସେ ବିରୋଧ କରିବାର କାରଣ କ'ଣ ମୁଁ କିଛି ବୁଝିପାରୁନାହିଁ। ଯେହେତୁ ଇଏ ଏକ ସମ୍ବେଦନଶୀଳ ବିଷୟ, ଅତି ଗୁରୁତର ବିଷୟ ଏବଂ ମଣିଷ ଜୀବନ ସାଙ୍ଗରେ ଏହାର ସମ୍ପୃକ୍ତ ରହିଛି, ପ୍ରଶ୍ନକାଳ ବାତିଲ କରି ମରୁଡ଼ି ସମ୍ପର୍କରେ ଆଲୋଚନା କରାଯାଉ। ବାଚସ୍ପତି କହିଲେ ମୁଲତବୀ ପ୍ରସ୍ତାବ ତ ଦେଇଛନ୍ତି, ପରେ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ଡିପାର୍ଟମେଣ୍ଟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ 14 ଜିଲ୍ଲାର ଜିଲ୍ଲାପାଳମାନଙ୍କ ସାଥିରେ ମଧ୍ୟ କଥା ହେଇଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ ଡିପାର୍ଟମେଣ୍ଟର ଅଫିସର୍ସମାନଙ୍କୁ ନେଇ ଗୋଟିଏ ସମନ୍ୱୟ କମିଟି ଗଠନ କରାଯାଇ ସେ ତାଙ୍କର କାର୍ଯ୍ୟ କରୁଛନ୍ତି। ଓଡ଼ିଶାର ଚାଷୀଙ୍କୁ କେନ୍ଦ୍ର ସରକାରଙ୍କ ଅବହେଳା ଓ ସାର ଅଭାବକୁ ନେଇ ବିଜେଡି ଆଜି ରାଜରାସ୍ତାକୁ ଆସିଛି। ବିଜେଡିର ଏହି ଅଭିଯୋଗ ଉପରେ ବିଜେପି ପାଲଟା କାଉଣ୍ଟର ଆଟାକ୍ କରିଛି। 2021 ଏପ୍ରିଲରୁ ଅଗଷ୍ଟ ମାସ ଭିତରେ ଓଡ଼ିଶାରେ 3.1 ଲକ୍ଷ ମେଟ୍ରିକ୍ ଟନ୍ ୟୁରିଆ ସାର ଆବଶ୍ୟକ ଥିବାବେଳେ କେନ୍ଦ୍ର ସରକାର ଦେଇଛନ୍ତି 3.64 ଲକ୍ଷ ମେଟ୍ରିକ୍ ଟନ୍ ସାର। ସେହିପରି ଏମ୍ଓପି 0.85 ଲକ୍ଷ ମେଟ୍ରିକ୍ ଟନ୍ ଆବଶ୍ୟକ ଥିବାବେଳେ 0.96 ଲକ୍ଷ ମେଟ୍ରିକ୍ ଟନ୍ ଦେଇଛନ୍ତି କେନ୍ଦ୍ର ସରକାର। ଦୁର୍ଭାଗ୍ୟର କଥା, ଯୋଉ ଆଗ୍ରିଡ୍ ପ୍ଲାନ୍ ରାଜ୍ୟ କେନ୍ଦ୍ର ଆବଶ୍ୟକ ଥିବାବେଳେ କେନ୍ଦ୍ର ସରକାର 3.64 ଲକ୍ଷ ମେଟ୍ରିକ୍ ଟନ୍ ଓଡ଼ିଶା ସରକାରଙ୍କୁ ଯୋଗେଇ ସାରିଛନ୍ତି, ଯାହା ଆମେ କହୁନୁ, ଯାହା ସରକାରଙ୍କର ୱେବସାଇଟ୍ର ତଥ୍ୟ କହୁଛି, ଇଏ ହେଉଛି ସେ ତଥ୍ୟ। ଏ ତଥ୍ୟରେ ୱେବସାଇଟ୍ରେ ସରକାରଙ୍କ ପାଖରେ ତଥ୍ୟ ଅଛି, ଇଏ ଆମ ମନଗଢ଼ା କହୁନୁ। ଏପଟେ ଅଭିଯୋଗ କ'ଣ କରୁଛନ୍ତି ନା, ଆମେ 4,50,000 ମେଟ୍ରିକ୍ ଟନ୍ ମାଗିଥିଲୁ, ଆଜ୍ଞା ତାହା ମଧ୍ୟ ସମ୍ପୂର୍ଣ୍ଣ ଭୁଲ। ମଣ୍ଡି ସମସ୍ୟା ପରେ ଏବେ ମରୁଡ଼ି ସ୍ଥିତି ବିଧାନସଭାରେ ସରକାରଙ୍କ ପାଇଁ ଅଳୁଆ ପରିସ୍ଥିତି ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସନାତନ ଏବଂ ପ୍ରଦୀପଙ୍କ ସହ ସ୍ୱପ୍ନାଦେଳୀ ମହାନ୍ତି, ଚିନ୍ମୟ ସାହୁ ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।